नमस्कार ओ न्यूज को स्वागत करुचि मु कृष्णा चालंतु जानिबा सालेपुर उपरे किछि खबर कटक जिला सालेपुर ब्लॉक गोविंदपुर पंचायत माधवानंद मंदिर परिसर रे एक विरल प्रजातिर एंडुओ देखिबा को मिलिछि विभिन्न समय रे एई एंडुओ टी निजर रंग बदलौथिबारु एंडुओ टी कु देखिबा को लोकंक भीड़ लागिछि एई एंडुओ टीर सुरक्षा पाई स्थानीय लोके नंदन कानन कर्तृपक्ष को जणाइछन्ति एभरी एंडुओ एठारे केबे देखिबा को मिलिनथिला तेनु लोकमानंक मध्यरे एंडुओ को देखिबा को कौतुक सृष्टि होइथिबा देखिबा को मिलिछि मोना सिंधु नंदिनी ଆମେ ତ ଛୁଆବେଳେ ପଢ଼ୁଥିଲୁ ବହୁ ରୂପ ଏନ୍ଦୁ ରୂପ ବଦଳାଏ ରଙ୍ଗ ବଦଳାଏ ସବୁ ଜାଣିଥିଲୁ ହେଲେ କେବେ ଦେଖିନଥିଲୁ ଆଜି ଯେଉଁ ବିରଳ ଜନ୍ତୁ ଦେଖିକି ଆମକୁ ଏତେ ଉତ୍ସାହିତ ଲାଗୁଛି ସେଇ ମାଧବାନନ୍ଦ ପୀଠରୁ ପାଇକି ଆମେ ପାଇକି ରଖିଛୁ ଆଉ ସରକାର ତ ଏମିତି କିଛି ନିୟମ କରିନାହାନ୍ତି ତେଣୁକରି ଆମେ ଆକୁ ସୁରକ୍ଷିତ ଭାବେ ଛାଡ଼ିଦେବୁ ଆଉ ମୋ ନାଁ ହେଉଛି ମୁକେଶ ଚନ୍ଦ୍ର ନାୟକ ଯେହେତୁ ଆମେ ବହିରେ ପଢ଼ିଥିଲୁ ଛୋଟବେଳେ ଆମେ କେବେ ଦେଖିନଥିଲୁ କିନ୍ତୁ ଆଜି ଆମେ ସୌଚକ୍ରିୟ ଦେଖୁଛୁ ଯେଉଁ ବହୁରୂପୀ ଏଣ୍ଡୁ ଜିନିଷ ଦେଖି ଆମକୁ ଭଲ ଉତ୍ସାହିତ ଲାଗୁଛି ଆଉ ଏଇଟା ହେଉଛି ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ମାଧବାନନ୍ଦ ମନ୍ଦିର ପାଖରୁ ଆମେ ପାଇଲୁ ସରକାରଙ୍କର ତ ନିୟମ ନାହିଁ ନା ସରକାରଙ୍କର ନିୟମ ନାହିଁ ବନ୍ୟପ୍ରାଣୀ ଜନ୍ତୁ ରଖିବା ନିୟମ ନାହିଁ ଆକ୍ଟ ନାହିଁ ତେଣୁକରି ଆମେ ଧରିଛୁ ତାକୁ ଛାଡ଼ିଦେବୁ ଆଉ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ଆଜ୍ଞା ଯୋଗାଯୋଗ କରିଥିଲୁ କ'ଣ ଆପଣଙ୍କୁ ଉତ୍ତର ଆସିଛି ସେ କହିଲେ ନେଇକି ଆସନ୍ତୁ ଆମେ ତାକୁ ରଖିବୁ ଆଉ ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ ଓ ନ୍ୟୁଜ୍